ବ୍ରହ୍ମପୁର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ଭାରତୀୟ ସୈନିକଙ୍କ ପ୍ରତି କୃତଜ୍ଞତା ସ୍ୱରୂପ ଦୀପ ପ୍ରଜ୍ୱଳନ କରି ଦୀପାବଳି ଉତ୍ସବ ପାଳନ କରୁଥିବା ଦେଖାଯାଇଛି। 108 ଦୀପଦାନ ସହିତ ମା କାଳୀଙ୍କର ପ୍ରତିମୂର୍ତ୍ତିକୁ ଉପସ୍ଥାପନ କରାଯାଇଛି। ଏଠାରେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାକ। ପୀତାମ୍ବର, ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ଏହି ଅବସରରେ ଯବାନମାନଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ ଦୀପଦାନ କରାଯାଇଛି, କ'ଣ ଉଦ୍ଦେଶ୍ୟ ଏଭଳି ଦୀପଦାନର, କ'ଣ କହୁଛନ୍ତି ସେଠାକାର ବାସିନ୍ଦା? ନୀଳିମା, ନିଶ୍ଚିତ ଭାବେ ପବିତ୍ର ଦୀପାବଳି ଆଲୋକର ଦୀପାବଳିର ପର୍ବରେ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା, ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ବିଶେଷ ଭାବେ ଏହି ସଂଘ ତରଫରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଭାର ନେଇଛନ୍ତି ଭାରତର, ତା ସେହି ବର୍ଷଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଦିନ ଦୀପାବଳି ଆସେ ସେହି ସନ୍ଧ୍ୟାବେଳେ ଏହି ସଂଘଠୁ ଏମିତି ଗୋଟେ ସୃଷ୍ଟି ହୁଏ, ଯେ ଏମିତି ଗୋଟେ ପରିବେଶ ସୃଷ୍ଟି ହୁଏ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ସଂଘର ସଦସ୍ୟମାନଙ୍କର ପ୍ରତ୍ୟେକଟି ହାତରେ ଦୀପ ରହିଥାଏ, ଆଉ ବିଶେଷ ଭାବେ 108 ଦୀପ ଯେଉଁଭଳି ଭାବରେ ଭାରତୀୟ ସୈନିକଙ୍କ ପାଇଁ କୃତଜ୍ଞତା ସ୍ୱରୂପ ସେମାନେ ଲଗାଇଥାନ୍ତି, ଆଉ ତା'ର ପଛ ଭାଗରେ ଯେମିତିକି ଯେଉଁଭଳି ଭାବରେ ଏ ଗୋଟିଏ ଯେହେତୁ ହେଉଛି ମାଆଙ୍କର ମଣ୍ଡପ, ଆଉ ମଣ୍ଡପ ପାଖରେ ଯେଉଁଭଳି ଭାବରେ ଦୀପଦାନ କରାଯାଏ, ଆଉ ପଛ ଭାଗରେ ମଧ୍ୟ ମାଆ ରହିଛନ୍ତି। ଆପଣଙ୍କୁ ଆମେ ସେହି ଚିତ୍ର ଦେଖାଉଛୁ ଯେ ଯେଉଁଭଳି ଭାବରେ ପବିତ୍ର ଦୀପାବଳି ଅବସରରେ ଭାରତୀୟ ସୈନିକଙ୍କ ପାଇଁ କୃତଜ୍ଞତା, ଅନ୍ୟପଟେ 108 ଦୀପ ଲାଗିଛି, ବିଶେଷ ଭାବେ ତା'ର ପଛ ଭାଗରେ ମାଆଙ୍କର ମଣ୍ଡପ, ଯେମିତିକି ମାଆ କାଳୀଙ୍କର ପୂଜା କରାଯାଏ। ସିଧାସଳଖ ଆମେ ଆଲୋଚନା କରିବା ମଧ୍ୟ ଯେ ଯେଉଁଭଳି ଭାବରେ ସେହି ସଂଘର ପ୍ରତ୍ୟେକଟି ସଦସ୍ୟମାନେ ଆମ ସହିତ ଅଛନ୍ତି, ଆଜ୍ଞା, ଏମିତି ପ୍ରତ୍ୟେକଟି ଦୀପାବଳିରେ ଏଭଳି ଭାବରେ ପାଳନ କରୁଛନ୍ତି, କ'ଣ ପାଇଁ, କାରଣ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଦିନ ପ୍ରଧାନମନ୍ତ୍ରୀ ହେଲେ, ସେ ସଦାସର୍ବଦା ସୈନିକ ଦୀପାବଳିଟା ସୈନିକମାନଙ୍କ ସହିତ ବିତାଉଛନ୍ତି। ତାପରେ ସେ ବାର୍ତ୍ତା ଦେଲେ ଯେ ସୈନିକମାନଙ୍କ ପାଇଁ ସମସ୍ତେ ଗୋଟେ ଗୋଟେ ଦୀପଟି ପ୍ରଜ୍ୱଳନ କରନ୍ତୁ, ପ୍ରତ୍ୟେକ ଭାରତବାସୀ ତାକୁ ଆମେ ଅନୁଗତ କରି ଆମେ ପ୍ରତ୍ୟେକ ଦୀପାବଳି ଠାରୁ ଦୀପାବଳି ଦିନ ଆମେ ସୈନିକଙ୍କର ସୁରକ୍ଷା, ଧୈର୍ଯ୍ୟ, ଶକ୍ତି ପ୍ରଦାନ କରି ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ନା ଆଜି ସ୍ୱର୍ଗରେ ସବୁ ଦେବତାମାନେ ଆମର ପିତୃପୁରୁଷ ଆରମ୍ଭ କରି ସବୁ ଦେବଦେବତା ପୃଥିବୀକୁ ଅନେଇଥାନ୍ତି, ସେ ପୃଥିବୀକୁ ଆମକୁ ଯେଉଁ ଆଜି ଅମୃତ କି ଦାନ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି, ସେ ଆଶୀର୍ବାଦ ଅମୃତକୁ ଆମେ ସୈନିକ ବାବୁକୁ ମଧ୍ୟ ପ୍ରଦାନ ମାଗୁଛୁ। ମାଟି ମାଆର ସେବାରେ ଯେଉଁମାନେ ଅଛନ୍ତି ପରିବାରକୁ ଛାଡ଼ିକି, ଆଜି ତାଙ୍କ ପାଇଁ ଆପଣମାନେ ଦୀପ ଲଗାଇଛନ୍ତି? ହଁ, ନିଶ୍ଚିତ ରୂପେ ଆଜି ପବିତ୍ର ଦୀପାବଳି ଅବସରରେ ଆମେ ପ୍ରଥମେ ଆମର ପରମ୍ପରା ରହିଛି ଯେ ଦୀପାବଳି ଆମେ ଯେମିତି ପାଳନ କରିବା ତ ସେଇଟା ତ ଆମେ କରୁଛୁ, ଦୀପ ହିସାବରେ ଯେମିତି କରିବା ତ ସେମିତି କରୁଛୁ। ତା ପରବର୍ତ୍ତୀ ସମୟରେ ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଆମ ଦେଶର ସମସ୍ତ ନାଗରିକକୁ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ଆମ ସୀମାରେ ରହିକିରି ନିଜ ପରିବାର ବର୍ଗଙ୍କୁ ଛାଡ଼ିକିରି ଯେଉଁ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଉଛନ୍ତି, ସେମାନଙ୍କ ପାଇଁ ଆଜି ଦୀପଟି ଆମେ ଜଳାଉଛୁ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆଜ୍ଞା, ଆମେ ପ୍ରତ୍ୟେକଟି ବର୍ଷ ଏହି ସଂଘ ତରଫରୁ ଏମିତି ଗୋଟେ ଆବାସ ଦେଖୁଛୁ, ଏମିତି ଗୋଟେ ସନ୍ଦେଶ ଦେଖୁଛୁ ଯେ ଯବାନ ହେଉଛନ୍ତି ବୀରତ୍ୱର ଗାଥା, ସେହି ବୀରତ୍ୱର ଗାଥା ପାଇଁ ଆପଣମାନେ ଆଜି ଏଠି ଠିଆ ହୋଇଛନ୍ତି। ଠିକ୍, ଯବାନମାନଙ୍କ ପାଇଁ ହିଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଦୀପଦାନ କାର୍ଯ୍ୟକ୍ରମ, ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଯେଉଁ ପରମ ବ୍ରହ୍ମ, ଦୀପଟା ହେଉଛି ପରମ ବ୍ରହ୍ମ। ଏଇ ଦୀପ ଦିନ ସମସ୍ତ ପିତୃପୁରୁଷ, ପୂର୍ବପୁରୁଷ, ମହାପୁରୁଷମାନେ ଯେଉଁମାନେ ଆମ ଦେଶ ପାଇଁ କାମ କରିଯାଇଛନ୍ତି, ବିଶେଷ କରି ଦେବତାମାନେ ମଧ୍ୟ ଏଇ ଦୀପମ ଜ୍ୟୋତିକୁ ସେମାନେ ଚାହିଁଥାନ୍ତି, କିନ୍ତୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେବା ପରେ ଏଇ ଦୀପମ ଜ୍ୟୋତିଟା ଆମେ କେବଳ ଶହୀଦମାନଙ୍କ ପାଇଁ, ଦେଶ ପାଇଁ କାମ କରୁଥିବା ତାଙ୍କ ପରିବାରମାନଙ୍କ ପାଇଁ ଆମେ ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। କିଛି ଛାତ୍ରଛାତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆପଣ ଗୋଟେ ଷ୍ଟୁଡେଣ୍ଟ ଆସିକି ଏଠି ଦୀପ ଲଗାଇଛନ୍ତି, ପ୍ରତ୍ୟେକଟି ସହରର ଯେଉଁ ପଥିକ ଯାଉଛନ୍ତି ଏଇ ରାସ୍ତାରେ ସେ ଅଟକି ଯାଉଛନ୍ତି, କ'ଣ ଏଠି ଏମିତି? ଆକ୍ଚୁଆଲି ମୁଁ ଆଜି ଯେଉଁ ଦୀପ ଦେଇଛି ମାର୍ଟିନ୍ ସୋଲଜର୍ସ ମାନଙ୍କୁ, ମୁଁ ଡେଡିକେଟ୍ କରିଛି, ଯାହାଦ୍ୱାରା ସେମାନେ ଆମେ ଇନସ୍ପାୟର୍ ହେଇଛୁ ଏଇଠିକୁ, ଆଉ ମୁଁ ଏଥିରେ ବହୁତ ଖୁସି ଅଛି ନିଜେ। ପ୍ରତିବର୍ଷ ଏମିତି କରନ୍ତି? ହଁ, ପ୍ରତିବର୍ଷ ସବୁ ବର୍ଷ ଆସୁଛୁ, ସବୁ ବର୍ଷ ହିନ୍ଦି ସୋଲଜର୍ ପାଇଁ କିଛି ନା କିଛି ତ କରିବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ଦିୱାଲି ଗୋଟେ ଏମିତିଆର ଫେଷ୍ଟିଭାଲ୍ ଯେଉଁଠିକି ଆମେ ସବୁ ଭାଇମାନେ ସବୁ ମିଶିକିରି ଆଜି ଇଣ୍ଡିଆନ୍ ସୋଲଜର୍ ପାଇଁ ଡେଡିକେଟେଡ୍ କରିକିରି ଦୀପ ଲଗାଇଛୁ। ଶୁଣୁଥିଲେ ଯେ ପ୍ରତ୍ୟେକଟି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଅନ୍ତତଃ ଆମେ ବୀର ଯବାନଙ୍କ ପାଇଁ ପ୍ରତ୍ୟେକଟି ଜଣେ ମଧ୍ୟ ଦୀପ ଲଗାଇବା, ବିଶେଷ ଭାବେ ପ୍ରଧାନମନ୍ତ୍ରୀ ଯେମିତି
ପ୍ରତିବର୍ଷ ଯବାନମାନଙ୍କ ସହିତ ସେଲିବ୍ରେସନ୍ କରିଥାନ୍ତି ଦିୱାଲୀ। ଆଉ ଠିକ୍ ସେହିଭଳି ଭାବେ ଏହି ସଂଘରେ ମଧ୍ୟ ସେମିତି କିଛି ବାସ୍ନା ବାରି ହେଉଛି ଯେ ଯେଉଁଭଳି ଭାବରେ ଅନ୍ତତଃ ବୀର ବା ମା ମାଟିର ଯେଉଁ ବୀର ଯବାନମାନେ ରହିଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ଅନ୍ତତଃ ଗୋଟେ ଦୀପ ଲଗାଇବା, ଆଉ ସେ ବିଶେଷ ଭାବେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଯେଉଁଭଳି ଭାବରେ ଦେଶ ପ୍ରେମର ମୋହ। ନିହାତି ଭାବରେ ପୀତାମ୍ବର, ଏହା ଖୁବ୍ ପ୍ରେରଣାଦାୟୀ, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ ବେଶ ପ୍ରଭାବିତ କରିବ। କମ୍ ସେ କମ୍ ଆଟଲିଷ୍ଟ ଯେଉଁ ଯବାନମାନେ ଆମ ପାଇଁ ଏତେ ଲଢ଼ୁଛନ୍ତି ଏବଂ ସେମାନେ ସୀମାରେ ଜଗୁଛନ୍ତି ବୋଲି ଆମେ ମଧ୍ୟ ଶାନ୍ତିରେ ନିଦ୍ରା ଯାଉଛେ, ଏଇଟା ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ ବଡ଼ କହିବାକୁ ଗଲେ ଗୋଟେ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ ପୀତାମ୍ବର, ଏଠାରେ ପ୍ରତିନିଧି ପୀତାମ୍ବର ନାହକ।